ରାସନପୁର ଏହା ଅନ୍ତର୍ଗତ ସାରମୂଳା ହାଟରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଅପରାହ୍ନ ପ୍ରାୟ 3 ସମୟରେ ସାରମୂଳା ହାଟ ଚାଲିଥିବା ବେଳେ ହଠାତ୍ ଏକ ଦନ୍ତା ହାତୀ ହାଟ ମଧ୍ୟକୁ ଆସି ହାଟରେ ଖୋଲାଯାଇଥିବା ପରିବା ଦୋକାନ, ଜଳଖିଆ ଦୋକାନ, ତେଜରାତି ଦୋକାନରୁ ଜିନିଷ ଖାଇବା ସହ ଡ୍ରେସ୍ ଦୋକାନମାନଙ୍କରେ ଟଙ୍ଗାଯାଇଥିବା ଡ୍ରେସ୍ଗୁଡ଼ିକୁ ଶୁଣ୍ଢରେ ଟାଣି ଏଣେତେଣେ ପକାଇଥିଲେ। ଏହା ଦେଖି ଦୋକାନୀ ଓ ହାଟରେ ଥିବା ଲୋକମାନେ ଭୟଭୀତ ହୋଇ ହାଟରୁ ଦୌଡ଼ି ପଳାଇଥିଲେ। ସନ୍ଧ୍ୟା 5 ପର୍ଯ୍ୟନ୍ତ ହାତ ଭିତରେ ହାତୀ ଘୁରି ବୁଲୁଥିବାରୁ ଆଜି ହାଟରେ କୌଣସି ବେପାର ହୋଇପାରୁନଥିଲା। ସ୍ଥାନୀୟ ଲୋକ ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ କୌଣସି ବନ ବିଭାଗ କର୍ମଚାରୀ ହାତୀ ଘୋଡ଼ିବା ପାଇଁ ଆସିନଥିବେ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏଠାରେ ଦିନକୁ ଦିନ ହାତୀର ଦରାତ୍ମ ବଢ଼ି ଚାଲିଥିବା ବେଳେ ବହୁ ଧନଜୀବନ ନଷ୍ଟ ହେବା ସହ ଲୋକେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏଣୁ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ହାତୀ ଘୋଡ଼ାଇବାରେ ତୁରନ୍ତ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।